କ'ଣ ଆପଣମାନେ ଜାଣିଛନ୍ତି ଗୋଟେ ଝିଅକୁ ପ୍ରପୋଜ କଲେ ତା ପୋଲିସ କେସ୍ ହେବ କି ନାହିଁ? କ'ଣ ଆପଣମାନେ ଜାଣିଛନ୍ତି ଗୋଟେ ଗର୍ଭବତୀ ସ୍ତ୍ରୀର ପେଟକୁ ମାରିଲେ ଯଦି ଛୁଆଟି ମରିଯାଏ ତାହେଲେ ତା ମର୍ଡର କେସ୍ ହେବ କି ନାହିଁ? ଭାରତର ଆଇନ ଅନୁସାରେ ଏମିତି କିଛି ଫ୍ୟାକ୍ଟସ୍ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି, ଯାହା ବିଷୟରେ ଆଜି ଆମେ କଥା ହେବା ଓ ଜାଣିବା ସେ ଫ୍ୟାକ୍ଟସ୍ ଗୁଡ଼ିକ ବିଷୟରେ। ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଗୁରୁ ଓଡ଼ିଆକୁ। ଫ୍ୟାକ୍ଟ ନମ୍ବର 11 ଭାରତର ଆଇନ ଅନୁସାରେ ଆପଣ ଯଦି କୌଣସି ବାଥରୁମ୍ ୟୁଜ୍ କରିବା ପାଇଁ କିମ୍ବା ଗୋଟେ ଗ୍ଲାସ୍ ପାଣି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଆପଣ ଦେଶର କୌଣସି ହୋଟେଲକୁ ଯାଇପାରିବେ। ଫ୍ୟାକ୍ଟ ନମ୍ବର 10 ଭାରତର ଆଇନ ଅନୁସାରେ ଆପଣ ରୋଷେଇ ଘରେ ୟୁଜ୍ କରୁଥିବା ଟାଙ୍କିଟି ଯଦି ଫାଟିଯାଏ ତାହେଲେ ଆପଣଙ୍କୁ ଇନ୍ସୁରାନ୍ସ ବାବଦରେ 40 ଲକ୍ଷ ଟଙ୍କା ମିଳିବାର ହକଦାର ଅଟନ୍ତି। ଫ୍ୟାକ୍ଟ ନମ୍ବର 9 ଭାରତର ଆଇନ ଅନୁସାରେ ଆପଣ ପାର୍କ କିମ୍ବା ସାର୍ବଜନିକ ଜାଗାରେ ଅଶ୍ଳୀଳ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ 3 ମାସର ଜେଲ ଦଣ୍ଡ ହୋଇପାରେ। ଫ୍ୟାକ୍ଟ ନମ୍ବର 8 ଇଣ୍ଡିଆନ ପ୍ୟାନେଲ କୋଡର ସେକ୍ସନ 309 ଅନୁସାରେ ଆତ୍ମହତ୍ୟା ଏକ ଅପରାଧ ଅଟେ। ଯଦି ଆପଣ ଏଥିରୁ ବଞ୍ଚି ଯାଉଛନ୍ତି ତାହେଲେ ଆପଣଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଫ୍ୟାକ୍ଟ ନମ୍ବର 7 ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ପୋଲିସ 16 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସାକ୍ଷୀ ପାଇଁ ପୋଲିସ ଷ୍ଟେସନ ଆଣିପାରିବ ନାହିଁ। ଫ୍ୟାକ୍ଟ ନମ୍ବର 6 ସ୍ତ୍ରୀ ଲୋକମାନଙ୍କୁ ପ୍ରାକ୍ଟିସ୍ ଆକ୍ଟ 1948 ଅନୁସାରେ ରାତିରେ କାମ କରିବା ପାଇଁ ମନା କରାଯାଇଛି, ଏହା ଆଇନ ବିରୋଧ ଅଟେ। ଫ୍ୟାକ୍ଟ ନମ୍ବର 5 ଭାରତର ଆଇନ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ସନ୍ଧ୍ୟା 6ଟାରୁ ସକାଳ 6ଟା ଭିତରେ ଆରେଷ୍ଟ କରାଯାଇପାରିବ ନାହିଁ। ଫ୍ୟାକ୍ଟ ନମ୍ବର 4 ବଳାତ୍କାରୀ ପୀଡ଼ିତା କୌଣସି ଏଫଆଇଆର ଦର୍ଜ ନ କରି ନିଜେ ଡାକ୍ତରଙ୍କ ସହିତ ଦେଖା କରି ନିଜର ଚେକଅପ୍ କରିପାରିବେ। ଫ୍ୟାକ୍ଟ ନମ୍ବର 3 ଭାରତର ଆଇନ ଅନୁସାରେ ଗର୍ଭବତୀ ସ୍ତ୍ରୀକୁ ଚାକିରିରୁ ବାହାର କରାଯାଇପାରିବ ନାହିଁ। ଯଦି ବାହାର କରିଦିଆଯାଏ ତାହେଲେ ମାଲିକକୁ ଅତି କମରେ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଫ୍ୟାକ୍ଟ ନମ୍ବର 2 କୌଣସି ଗର୍ଭବତୀ ସ୍ତ୍ରୀର ପେଟକୁ ଯଦି ମରାଯାଏ, ଯଦି ଛୁଆଟି ମରିଯାଏ ତାହେଲେ କୌଣସି ମର୍ଡର କେସ୍ ହେବ ନାହିଁ। ଆଇପିସି ଧାରା 312 ଅନୁସାରେ ସେ ବ୍ୟକ୍ତି ବିରୁଦ୍ଧରେ କାରବାଇ କରାଯିବ। ଫ୍ୟାକ୍ଟ ନମ୍ବର 1 ଆପଣ ଯଦି କୌଣସି ଝିଅକୁ ପ୍ରପୋଜ କରୁଛନ୍ତି ତାହେଲେ ସେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରୁଛନ୍ତି ତାହେଲେ ଆପଣଙ୍କ ବିରୁଦ୍ଧରେ କୌଣସି କେସ୍ ହେବ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ଜମାରୁ ଭୁଲିବେନି ଓ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।